ଆଜିର ବ୍ରେକିଂ ନ୍ୟୁଜ୍। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଘୋଷଣା କରାଯାଇଅଛି। ସେଥିରେ 15 ଜଣ ପ୍ଲେୟର ଯୋଗଦାନ କରିଛନ୍ତି। ଚାଲନ୍ତୁ ଜାଣିନେବା କେଉଁ କେଉଁ ପ୍ଲେୟରମାନେ ଭାରତୀୟ ଦଳରେ ଯୋଗଦାନ କରିଛନ୍ତି। ସେଥିରେ ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ, सूर्यकुमार यादव, ऋषभ पंत, दीपक हुडा, दिनेश कार्तिक, हार्दिक पांड्या, रविचंद्रन अश्विन, अक्षर पटेल, भुवनेश्वर कुमार, जसप्रीत बुमराह, हर्षल पटेल, हर्षदीप सिंह, यशवेंद्र चहल।